ଝିଅମାନେ ସବୁ କ୍ଷେତ୍ରରେ ମା ବାପାଙ୍କୁ ଗର୍ବିତ କରାନ୍ତି। ବାପା ଟିଭି ମେକାନିକ, କିନ୍ତୁ ଝିଅ ଆଇଏଏଫ ରେ ପାଇଲଟ। ସାନିଆ ମିର୍ଜା ଭାରତର ପ୍ରଥମ ମୁସଲିମ ମହିଳା ପାଇଲଟ। ଝିଅମାନେ କେଉଁଥିରେ କମ୍ ନୁହନ୍ତି, ଝିଅମାନେ କେଉଁ ଗୁଣରେ ମଧ୍ୟ କମ୍ ନୁହନ୍ତି। ସେମାନେ ସବୁ କ୍ଷେତ୍ରରେ ସେମାନଙ୍କ ପାରଦର୍ଶିତା ପ୍ରମାଣ କରି ଆସିଛନ୍ତି, କିନ୍ତୁ ସେ ସକ୍ସେସ୍ ହେବା ପଛରେ ତାଙ୍କ ମା ବାପାଙ୍କର ହାତ ରହିଛି। ଏପରି ଜଣେ ଝିଅ ହେଉଛନ୍ତି ଉତ୍ତରପ୍ରଦେଶର ସାନିଆ ମିର୍ଜା। ତାଙ୍କ ବାପା ଜଣେ ଟିଭି ମେକାନିକ ଭାବେ କାମ କରନ୍ତି। ଝିଅ କିନ୍ତୁ ଯୁଦ୍ଧ ବିମାନରେ ପାଇଲଟ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଝିଅକୁ ପାଠ ପଢ଼ାଇବା କ'ଣ ଦରକାର ବୋଲି ପଡ଼ୋଶୀ ଲୋକ କହିଥିଲେ, ଯେହେତୁ ଝିଅ ତାର ପାଠ ପଢ଼ିବା ଏତେ ଦରକାର ନାହିଁ। କିନ୍ତୁ ତାଙ୍କ ପିତା କାହା କଥା କିଛି ଖାତିର ନକରି ଝିଅକୁ ପାଠ ପଢ଼ାଇଥିଲେ ଆଉ ସାନିଆଙ୍କୁ ସପୋର୍ଟ କରିଥିଲେ। ସେ NDA ପରୀକ୍ଷାରେ 149 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଏହି ପଦବୀ ପାଇଛନ୍ତି। ପ୍ରଥମ ମୁସଲମାନ ମହିଳା ଭାବେ ଆଇଏଏଫ ପାଇଲଟ ତଥା ରାଜ୍ୟର ପ୍ରଥମ ଆଇଏଏଫ ପାଇଲଟ ହୋଇଛନ୍ତି ମିର୍ଜା। ମିର୍ଜାପୁର ଦେହଟ କୋଟୱାଲିର ଜସବର ଗାଁରେ ମିର୍ଜାଙ୍କ ଘର। ସାନିଆ ପ୍ରଥମ ଥରରେ ଏହି ପାଇଲଟ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ମହିଳାଙ୍କ ପାଇଁ 2 ସିଟ୍ ଆରକ୍ଷଣ ଥିଲା। ସେକେଣ୍ଡ ଚାନ୍ସରେ ସେ ରେକର୍ଡ ବ୍ରେକ୍ କରି ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଖାଲି ପରିବାର ପାଇଁ ଗୌରବ ଆଣିନାହାନ୍ତି, ବରଂ ପୁରା ଗାଁରେ ସବୁ ଝିଅମାନଙ୍କୁ ସେମାନଙ୍କ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେଇଛନ୍ତି। ହିନ୍ଦୀ ମିଡିୟମ ସ୍କୁଲରୁ ନିଜ ପଢ଼ା କ୍ୟାରିୟର ଆରମ୍ଭ କରିଥିଲେ ସାନିଆ ମିର୍ଜା। ପଣ୍ଡିତ ଚିନ୍ତାମଣି ଦୁବେ ଇଣ୍ଟର କଲେଜରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଏହାପରେ ସେ ସହରର ଗୁରୁ ନାନକ ଗର୍ଲସ ଇଣ୍ଟର କଲେଜକୁ ଯାଇଥିଲେ। ସେତେବେଳେ ମଧ୍ୟ ସେ 12 UP ବୋର୍ଡରେ ଜିଲ୍ଲା ଟପର ହୋଇଥିଲେ। ପରେ ସେଞ୍ଚୁରିଆନ ଡିଫେନ୍ସ ଏକାଡେମୀରେ ଆରମ୍ଭ କରିଦେଇଥିଲେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ। ଦେଶର ପ୍ରଥମ ଯୁଦ୍ଧ ବିମାନର ମହିଳା ପାଇଲଟ ଭାବେ ଅଗ୍ନି ଚତୁର୍ବେଦୀ ତାଙ୍କର ଥିଲେ ରୋଲ୍ ମଡେଲ। ନ୍ୟାସନାଲ ଡିଫେନ୍ସ ଏକାଡେମୀ 2022 ପରୀକ୍ଷାରେ ପୁରୁଷ ଏବଂ ମହିଳାଙ୍କୁ ମିଶାଇ ମୋଟ 400 ସିଟ୍ ଥିଲା, ଯେଉଁଥିରେ ମହିଳାଙ୍କ ପାଇଁ 19 ସିଟ୍ ଥିଲା ଏବଂ 2 ସିଟ୍ ଯୁଦ୍ଧ ବିମାନ ପାଇଲଟ ପାଇଁ ରହିଥିଲା। ସେ ସେହି ସିଟ୍କୁ ପାଇବାକୁ ବହୁ କଷ୍ଟ କରିଥିଲେ ଏବଂ ପାଇଥିଲେ। ତେବେ ସ୍ଥାନୀୟଙ୍କ ଷ୍ଟୋରି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ପ୍ରତିଭା ସଙ୍ଗେ ସଙ୍ଗେ ଲୋକଲୋଚନକୁ ଆସିନଥାଏ, ତେବେ ସେ ଯାହା ହେଉନା କାହିଁକି ଝିଅମାନଙ୍କ ନ୍ୟୁଜ୍ ସବୁବେଳେ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର। ଝିଅମାନେ ପାଠ ପଢ଼ି ଭଲ ମଣିଷ ହେବା ଦରକାର। ଆଇଏଏଫ ସାନିଆ ମିର୍ଜାଙ୍କୁ ନେଇ ଆଜି ସାରା ଦେଶ ଗର୍ବିତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାନିଆଙ୍କୁ ଭେଟିଥିଲେ। ସାନିଆ ଡିଫେନ୍ସ ଏକାଡେମୀରେ ପ୍ରଥମ ମୁସଲିମ ମହିଳା ହୋଇଥିବାରୁ ଯୋଗୀ ତାଙ୍କୁ ଆଗକୁ ବଢ଼ିବାକୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।